ଓଡ଼ିଶା ନମ୍ବର ପ୍ଲେଟ୍ ଆଣ୍ଡ ଷ୍ଟିକରିଂର କଳାକାରଙ୍କ ସତ୍ୟାଗ୍ରହ, ଠିକା ସଂସ୍ଥାକୁ ଦାୟିତ୍ୱ ବଣ୍ଟନକୁ ନେଇ ଜୋରଦାର ବିରୋଧ, ଜନସାଧାରଣଙ୍କୁ ଲୁଟ୍ କରିବାର ଯୋଜନା, ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ନାହିଁ ସ୍ୱଚ୍ଛତା। ନୂଆ ପରିବହନ ନୀତିରେ ଠିକା ସଂସ୍ଥାକୁ ବଣ୍ଟା ଯାଇଛି ଦାୟିତ୍ୱ, ଯାହାକୁ ନେଇ ଜୋରଦାର ବିରୋଧ କରିଛନ୍ତି ଓଡ଼ିଶା ନମ୍ବର ପ୍ଲେଟ୍ ଆଣ୍ଡ ଷ୍ଟିକରିଂର କଳାକାର। କଳାକାର ପ୍ରଶ୍ନ କରିଛନ୍ତି, ଯେଉଁ ନୂଆ ପରିବହନ ନୀତି ଆରମ୍ଭ କରାଗଲା, ସେହି ଦାୟିତ୍ୱ କ'ଣ ପାଇଁ ଠିକା ସଂସ୍ଥାକୁ ଦିଆଗଲା? ଆମେମାନେ ବି ସେହି କାମ କରିଆସୁଥିଲୁ, ଆମଠୁ ଆମ ରୋଜଗାର କାହିଁକି ଛଡ଼ାଇ ନେଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା କେବଳ ତାଙ୍କର ଜନସାଧାରଣଙ୍କୁ ଲୁଟ୍ କରିବାର ଯୋଜନା, ତା ଛଡ଼ା ଆଉ କିଛି ନୁହେଁ। ନୂଆ ପରିବହନ ନୀତି ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପରିଚାଳନା ପରେ ଆମ୍ଭମାନଙ୍କ ଜୀବିକା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଯଦି କାହାର କିଛି ଅସୁବିଧା ହୁଏ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସେ ଚେତାବନୀ ଦେଇଛନ୍ତି। ଏଠି ସରକାର ଆମକୁ ରୋଜଗାର ଦେଇନାହାନ୍ତି, ଆମ ବୁଦ୍ଧି ବଳରେ ଆମେ ରୋଜଗାର କରୁଥିଲୁ, କିନ୍ତୁ ସେହି ରୋଜଗାରକୁ ଆଜି ସରକାର ଛଡ଼େଇ ନେଇଛନ୍ତି, ତେଣୁ ଯାହାକୁ ଆମେ ପୁରା ଦୃଢ଼ ବିରୋଧ କରୁଛୁ ଏବଂ ଏହି ସତ୍ୟାଗ୍ରହ ଆଗକୁ ଚାଲିବ। ଆଗକୁ ଯଦି କୌଣସି ସରକାର ଏଥିପ୍ରତି ପଦକ୍ଷେପ ନିଅନ୍ତିନି, ଆମେ ଭୁକ ହରତାଳ କରିବୁ। ଯଦି ଏଥିରେ ଯଦି ଆମର କାହାର କୌଣସି ସାଥୀଙ୍କର କୌଣସି କ୍ଷତି ହୁଏ, ସେଥିପାଇଁ ସରକାର ଦାୟୀ ହେବେ। ପିଲା ଛୁଆଙ୍କୁ ଧରି ରାଜା ରାସ୍ତାକୁ ଆମେ ବୁଲେଇବୁ, ମୁଁ ବୁଲେଇବି, ମୋ ଭାଇମାନେ ବୁଲେଇବେ। ଯାହା ପେଟ ପଡ଼ୁଛି ସେ ଆଜ୍ଞା କ'ଣ କରିବ? ବୋବୁକୁ କିଙ୍ଗ ନ କରନ୍ତି ପାପଙ୍କୁ, ଯେତେବେଳେ ପେଟ ପଡ଼ୁଛି ସେତେବେଳେ ସେ ଯାହା ଇଚ୍ଛା ତା କରିପାରିବ। ଆଜ୍ଞା ସରକାରଙ୍କୁ ଘେରାଉ କରିବୁ, ଆମେ ରାଜା ରାସ୍ତା ଘେରାଉ କରିବୁ, ବୁଢ଼ା ବାପା ମାଆକୁ ଆମେ ଏଠି ଆଣିକି ରାସ୍ତା ଠିଆ କରିବୁ। ଦୀର୍ଘ ବର୍ଷ ଧରି ପିଢ଼ି ପରେ ପିଢ଼ି ବିଭିନ୍ନ ଗାଡ଼ି ନମ୍ବର ପ୍ଲେଟ୍ ଲେଖି ନିଜେ ବଞ୍ଚିବା ସହିତ ପରିବାର ଗୁଜୁରାଣ ମେଣ୍ଟାଇ ଆସୁଥିଲେ ଏହି କଳାକାର। ସମସ୍ତ ପୁରୁଣା ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇଦେବା ପାଇଁ ପରିବହନ ବିଭାଗ ତରଫରୁ ଘୋଷଣା କରାଗଲା ଏବଂ ଏହି କାମର ଦାୟିତ୍ୱ ଠିକା ସଂସ୍ଥାକୁ ଦିଆଗଲା, ଯାହାଫଳରେ ପ୍ଲେଟ୍ ଆର୍ଟିଷ୍ଟମାନେ ବେକାର ହୋଇଯାଇଛନ୍ତି। ଗାଡ଼ିରେ ଲାଗୁଥିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର କୌଣସି ସ୍ୱଚ୍ଛତା ନାହିଁ। ନମ୍ବର ପ୍ଲେଟ୍ରେ ଦିଆଯାଇଥିବା ବାରକୋଡ୍ ଏବଂ ଚିପ୍କୁ ଅତି ସହଜରେ ଲିଭାଇ ଦିଆଯାଇପାରୁଛି, ତେଣୁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟକୁ ବିକଳ୍ପ ରୋଜଗାର ଯୋଗାଇ ଦିଅନ୍ତୁ, ନହେଲେ ପରିବାର ପ୍ରତିପୋଷଣ ପାଇଁ 20,000 ଟଙ୍କା ଯୋଗାଇ ଦେବାକୁ ଦାବି କରିଛି ସଂଘ। ପିଲାମାନେ ଯେମିତି ହେରଫେରି କରିପାରିବେନି, ପ୍ଲେଟ୍ ଗୋଟେ ବାହାରେ ବିକିପାରିବେନି, ତାର ଏଇଟା ଗୋଟେ ସିରିଏଲ୍ ନମ୍ବର, ଗୋଟେ ପ୍ଲେଟ୍ ହଜିଲେ ସେ ମାଲିକ ଜାଣିପାରିବ ମୋର ଗୋଟେ ପ୍ଲେଟ୍ ସର୍ଟ ହେଲା ବୋଲି, ତାର ଏଇଟା ସିରିଏଲ୍ ନମ୍ବର, ତେଣୁକରି ସିଏ ଏଇଟା ଜନତାଙ୍କୁ କହୁଛି ଏଇଟା ଗୋଟେ ହାଇ ସିକ୍ୟୁରିଟି ବାରକୋଡ୍ ନମ୍ବର। ଯଦି ଗୋଟେ ଗାଡ଼ିର ଗୋଟେ ବାରକୋଡ୍ ନମ୍ବର, ଗୋଟେ ଗାଡ଼ିର ଇଞ୍ଜିନ୍ ନମ୍ବର କେବେ ଦୁଇଟା ହେବ କି ହେବ ନାହିଁ, ତେଣୁ ତାହେଲେ ବାରକୋଡ୍ ନମ୍ବର ଦୁଇଟା କେମିତି ହେଲା? ଆଗରେ ଗୋଟେ ନମ୍ବର, ପଛରେ ଗୋଟେ ନମ୍ବର, କ'ଣ ପାଇଁ? କାରଣ ପ୍ଲେଟ୍ ଦୁଇଟା ସେଲ୍ ହେଲା, ଦୁଇଟା ପ୍ଲେଟ୍ ସେଲ୍ ହେଲା, ଦୁଇଟା ନମ୍ବର ସିରିଏଲ୍ ନମ୍ବର ଦୁଇଟା ଅଟୋମେଟିକ, ତେଣୁ ଏଇଟା ଗୋଟେ ଭକୁଆ, କେବଳ ଜନସାଧାରଣଙ୍କୁ ଭକୁଆ ବନେଇକିରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ଏବଂ ପକେଟ୍ଟା ଗରମ କରିବା, ଏଇ ସବୁ କମିଶନଙ୍କର ଏଇଟା ଗୋଟେ ଚାଲ। ଆମେ କହୁଛୁ ଯେ ଆମକୁ ଆମ ରୋଜଗାର ଆମକୁ ଫେରାଇ ଦିଅ, ଯଦି ଆମ ରୋଜଗାର ଆମକୁ ଫେରାଇବନି ତାହେଲେ ଆମକୁ ବିକଳ୍ପ ରୋଜଗାର ଦିଅ, ଯଦି ବିକଳ୍ପ ରୋଜଗାର ନ ଦେଇପାରିବ ତାହେଲେ ଆମ ପରିବାର ଚଳିବା ପାଇଁ ଅନ୍ତତଃ ମାସିକ ସର୍ବନିମ୍ନ 20,000 ଟଙ୍କା ଆମକୁ ପେନ୍ସନ୍ ଦିଅ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ତରଫରୁ କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ହେମନ୍ତ ସେଟ୍ଟିଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।